ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଗାଧୋଇଲା ବେଳେ କେଉଁ କାମ କଲେ ଅଶୁଭ ହୋଇଥାଏ। ଚାଲନ୍ତୁ ଜାଣିବା। ଆମ ଜୀବନରେ ସ୍ନାନ କରିବା ବହୁତ ଜରୁରୀ ହୋଇଥାଏ, ଯାହାକି ଆମେ ବର୍ଷ ବର୍ଷ ଧରି କରି ଆସୁଛୁ। କାରଣ ପ୍ରତିଦିନ ସ୍ନାନ କରିବା ସମୟରେ ଶରୀର ସ୍ୱଚ୍ଛ ହୋଇବା ସହ ମନ ମଧ୍ୟ ପ୍ରଫୁଲ୍ଲିତ ରହିଥାଏ। ତେବେ ସ୍ନାନ କରିବା ସମୟରେ କେଉଁ ସବୁ କଥାକୁ ଧ୍ୟାନରେ ରଖି ସ୍ନାନ କରିବା ଉଚିତ, ଆଜି ଆମେ ଜାଣିବା। କାରଣ ଯଦି ସ୍ନାନ କରିବା ସମୟରେ ଏଭଳି କିଛି ଭୁଲ ଆପଣମାନେ ମଧ୍ୟ କରୁଛନ୍ତି, ତେବେ ହୁଏତ ଆପଣଙ୍କ ଜୀବନରେ ବହୁତ ସାରା ସମସ୍ୟା ଆସିବାକୁ ଲାଗିବ, ଆପଣଙ୍କ ଜୀବନରେ ଗରିବୀ ପ୍ରବେଶ କରିବ। ତେଣୁ ଆପଣମାନେ ଏହି ମହତ୍ତ୍ୱପୂର୍ଣ୍ଣ କଥାକୁ ମନେ ରଖି ସ୍ନାନ କରନ୍ତୁ। ଏକରେ, ଅନ୍ୟ ବ୍ୟକ୍ତିର ବସ୍ତ୍ର ବ୍ୟବହାର କରନ୍ତୁ ନାହିଁ। ସ୍ନାନ କରିବା ସମୟରେ ଅନ୍ୟ କାହାର ବସ୍ତ୍ର ପିନ୍ଧିକି ସ୍ନାନ କରନ୍ତୁ ନାହିଁ କି ସ୍ନାନ କରିବା ପରେ ଅନ୍ୟ କାହାର ବସ୍ତ୍ରକୁ ବ୍ୟବହାର କରି ସେଥିରେ ପୋଛି ହୁଅନ୍ତୁ ନାହିଁ। ନଚେତ୍ ଅନ୍ୟ ଦେହର ରୋଗ ଜୀବାଣୁ ଆପଣଙ୍କ ଶରୀରରେ ପ୍ରବେଶ କରି ଆପଣଙ୍କ ଠାରେ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ସ୍ନାନ କରିବା ସମୟରେ ଏହି କଥାକୁ ମନେ ରଖି ଆପଣଙ୍କୁ ସ୍ନାନ କରିବାକୁ ପଡ଼ିବ। ଦୁଇରେ, ଅଧା ଗାଧୁଆ। ସ୍ନାନ କରିବା ସମୟରେ ନିଜ ଶରୀରକୁ ସମ୍ପୂର୍ଣ୍ଣ ରୂପେ ଓଦା କରି ସ୍ନାନ କରନ୍ତୁ। କାରଣ ଅନେକ ଲୋକ ସ୍ନାନ ହେବାକୁ ଯାଇଥାନ୍ତି ସତ, ହେଲେ ଅଧା ଗାଧୁଆ ହୋଇ ଚାଲି ଆସିଥାନ୍ତି। ଏହା କରିବା ଦ୍ୱାରା କୁଣ୍ଡଳୀରେ ବିଭିନ୍ନ ପ୍ରକାରର ସମସ୍ୟା ଯୋଗ ସୃଷ୍ଟି ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ନିୟମିତ ରୂପେ ଭଲ ଭାବେ ସ୍ନାନ କରନ୍ତୁ। ତିନିରେ, ସ୍ନାନ ସମୟରେ ନିହାତି କିଛି ନା କିଛି ବସ୍ତ୍ର ପିନ୍ଧିକି ସ୍ନାନ କରନ୍ତୁ। ବିନା ବସ୍ତ୍ରରେ କେବେ ବି ସ୍ନାନ କରନ୍ତୁ ନାହିଁ। ଏହା ସ୍ନାନ କରିବାର ସଠିକ୍ ନିୟମ ହୋଇନଥାଏ। କାରଣ ଶାସ୍ତ୍ର ଅନୁସାରେ ସ୍ନାନ ସମୟରେ ବ୍ୟକ୍ତିର ଶରୀରରେ କିଛି ନା କିଛି ବସ୍ତ୍ର ରହିଥିବା ନିହାତି ଜରୁରୀ ହୋଇଥାଏ। ଚାରିରେ, ସ୍ନାନ କରିବା ସମୟରେ ସର୍ବପ୍ରଥମେ ମୁଣ୍ଡରେ ପାଣି ଢାଳିବା ଉଚିତ ନୁହେଁ, ନହେଲେ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇପାରିନଥାଏ। ତେଣୁ ପ୍ରଥମେ ପାଦରେ ପାଣି ଢାଳି ତାପରେ ଶରୀରର ଉପର ଅଂଶରେ ପାଣି ଢାଳି ସ୍ନାନ କରନ୍ତୁ।